ପ୍ରେଜ୍ ଦ ଲର୍ଡ ହାଲେଲୁୟା। ସମସ୍ତଙ୍କୁ ପ୍ରଭୁ ଯୀଶୁ ଆଶୀର୍ବାଦ କରନ୍ତୁ। ଆମେ ଦେଖମା ଯାକୋବ ପୁସ୍ତକ 4:10ରେ ଲେଖା ହେଇଛି, ପ୍ରଭୁଙ୍କ ଛାମୁରେ ଆପଣାକୁ ନତ କର, ତାହେଲେ ସେ ତୁମ୍ଭକୁ ଉନ୍ନତ କରିବେ। ଯଦି ଆମେ ଆମ ନିଜର ଭୁଲକେ, ନିଜ ଅପରାଧକେ, ନିଜର ପାପକେ ସ୍ୱୀକାର କର୍ମା ଈଶ୍ୱରଙ୍କ ଠାରେ, ପରମେଶ୍ୱର ସାଙ୍ଗେ ସାଙ୍ଗେ କ୍ଷମା କରିଦେବେ ଆଉ ଏତେ ଉଚ୍ଚାରେ ରଖିବେ। ସେଥିରେ ଈଶ୍ୱରଙ୍କ ଠାରେ ଆମେ ନିଜର ଭୁଲ ସ୍ୱୀକାର କରବାର କଥା, ସେଟା ତ ଠିକ୍ କର୍ମା। କିନ୍ତୁ ଆମେ ଯଦି ସବୁ ଜାଗାରେ ସମସ୍ତଙ୍କର ଆଗରେ ନିଜକୁ ଛୋଟ ଦେଖେଇମା, ହେଲା, ଇଗୋ ଘମଣ୍ଡ ସାମ୍ନାରେ ନାଇଁ ଆନିକରି, ହେଲା, ନମ୍ରରେ ପୁରା ନମ୍ରରେ ଝଙ୍କୁ ଭଲସେ କଥା ଲାଗମା, ତାଙ୍କର ଆଗରେ ଭଲସେ ପେଶ ଆସମା, ଆଉ ବଡ଼ ନାଇଁ ଦେଖେଇକରି, ଯେତେ ବଡ଼ ଲୋକ ଥିଲେ ବି ନିଜକୁ ଛୋଟ କରିକରି ଝୁକିକରି ରହମା। ଯେତେ ଝୁକିକରି ରଖମା, ପରମେଶ୍ୱର ଆମକୁ ହେତେ ଉଠେଇକରି ରଖବେ। ଉଲ୍ଟା ମତଲବ ଏ ବିଷୟରେ ନାଇଁ ବାହାର କରୁ। ଝୁକେଇକରି ରଖମା ବୋଲେ ଆମକୁ ନିଜକୁ ନତ କରବାର ଅଛି। ହର ଜାଗାରେ ଦେଖେଇ ହେବାର ନାଇଁ ନ ମୁଇଁ ବହୁତ କିଛି ଜାନି ଯାଇଛେଁ, ବହୁତ କିଛି ଶିଖି ଯାଇଛେଁ, ମୋର୍ ନେ ଏତେ ଅଛେ, ଘମଣ୍ଡ ଏସବୁ ଜିନିଷ ଆମକୁ କରବାର ନାଇଁ ନ। ଆମେ ଯେତେ ନିଜକୁ ଛୋଟ ଦେଖେଇ ହେମା, ଯେତେ ଝୁକିକରି ରହମା, ବଡ଼ ମାଙ୍କର ଆଗରେ, ଛୋଟ ମାଙ୍କର ଆଗରେ, ଜଗତ ଆଗରେ, ସବକରି ଆଗରେ ଆମେ ଯେତେ ନିଜକୁ ନତ କର୍ମା, ପରମେଶ୍ୱର ଆମକୁ ହେତେ ଉନ୍ନତ କରିବେ, ଉନ୍ନତର ଆଗରେ ଗତି କରିବେ। ଗାଲିର ବଦଳରେ ଗାଲି ଦେବାର ନାଇଁ ନ, ସହେବାର ଅଛି ଆଉ ନିଜକୁ ନତ କରବାର ଅଛି। ମାଡ଼ ବଦଳରେ ମାଡ଼ ଦେବାର ନାଇଁ ନ, ସହେବାର ଅଛି ଆଉ ନିଜକୁ ଝୁକାବାର ଅଛି। ବହୁତଟେ ଜାଗାରେ ତାଡ଼ନା କଷ୍ଟ ଆସବା, ହେଟା ହେଲା ଅସଲି ପରୀକ୍ଷା। ହେଇ ଜାଗାରେ ବହୁତ ଲୋକ ନିଜକୁ ନତ କରି ନାଇଁ ପାରନ୍, ହମ୍ବଲ ହେଇ ନାଇଁ ପାରନ୍, ନମ୍ରତା ଦେଖେଇ ନାଇଁ ପାରନ୍, ଆଉ ତାଙ୍କର ଭିତରର ଭଡ଼ାସ ରାଗ ବାହାରି ପଡ଼ସି। ଆଉ ହେଟା ହେଲା ଅସଲି ପରୀକ୍ଷା ସମସ୍ତଙ୍କର। ହେ ଟାଇମ୍ରେ ଆମକୁ କଣ୍ଟ୍ରୋଲ କରବାର ଅଛି। ହେ ଟାଇମ୍ରେ ଆମକୁ ନିଜକୁ କଣ୍ଟ୍ରୋଲ କରିକିରି ନତ କରବାର ଅଛି, ଛୋଟ କରବାର ଅଛି, ଝୁକିକିରି ରହିବାର ଅଛି। ଆମେ ଯେତେ ଝୁକିକିରି ରହମା, ହେତେ ପରମେଶ୍ୱର ଆମକୁ ଉଠେଇକିରି ରଖବେ। ଏଇଟା ବିଶ୍ୱାସ କରବ। ଈଶ୍ୱରଙ୍କର ବାକ୍ୟ କହୁଛି, ଯେ ଈଶ୍ୱରଙ୍କ ଠାରେ ନତ ହେବ ତାହାକେ ଆମେ ଉନ୍ନତ କରିବୁ। ଏ ବାକ୍ୟକେ ବିଶ୍ୱାସ କରୁନ୍ ଭାଇମାନେ। ନମ୍ରତାର ଲାଇଫ୍ କାଟୁନ୍, ହମ୍ବଲନେସ୍ ହଉନ୍, ଶାନ୍ତି ପ୍ରିୟକ ମନୁଷ୍ୟ ହୁଅ। ପରମେଶ୍ୱର ସମସ୍ତଙ୍କୁ ବହୁତ ପ୍ରେମ କରସନ୍। ଆଜି ନମ୍ର ତାହାକୁ ପରମେଶ୍ୱର ଅତି ପ୍ରେମ କରସନ୍। ସେଥିରେ ଆମକୁ ଯଦି ଗୋଟେ ମନୁଷ୍ୟ ନମ୍ର ହେଇଯିବା ନା, ତାର ନୁ ଆଉ ସହଜେ ରାଗ, ହିଂସା, କପଟ ବହୁତ ସେ ଲେୟାର ମୁସ୍କିଲ ନାଇଁ ବାହାରେ। ତ ପରମେଶ୍ୱର ଯେ ମସିକି